ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗା ଉତ୍କଳକୁ ସ୍ୱାଗତ। ଆମ ଓଡ଼ିଶାରେ ତ ଆଉ କିଛି ପ୍ରୋବ୍ଲେମ୍ ରହିଲାନି। ଆମର ଚାରିଟା ବୁଲେଟ୍ ଟ୍ରେନ୍ ଆସିଯାଇଛି ଓଡ଼ିଶାରେ। ତାପରେ ଆଉ ଦୁଇଟା ନୂଆ ଏୟାରପୋର୍ଟ ବି ହେବାର ଅଛି। ଆଉ ଏମ୍ପ୍ଲୟମେଣ୍ଟ କଥା କ'ଣ କୁହାହେବ? ଏମ୍ପ୍ଲୟମେଣ୍ଟରେ ଆମ ଓଡ଼ିଶା ଏବେ ଦେଶ ନୁହଁ, ପୁରା ୱାର୍ଲଡ଼ରେ ନମ୍ବର ୱାନ୍ ଅଛି। ଏଗୁଡ଼ା ମାନେ ମୁଁ ମିଛ କଥା କହୁଛି ବୋଲି ଭାବୁଛନ୍ତି? ଯଦି ଏଗୁଡ଼ା ସବୁ ସତ କଥା, ଏଗୁଡ଼ା ଯଦି ସବୁ ମୁଦ୍ଦା, ତାହେଲେ ଆମ ଓଡ଼ିଶାରେ ଏବେ ସବୁଠୁ ବଡ଼ ମୁଦ୍ଦା କ'ଣ କି ବାବୁସାନ ବାପା ମରିଗଲା, ସିଏ କ'ଣ ପାଇଁ ନଣ୍ଡା ହେଲାନି? ଏ ଭାଇ, ସିଏ ନଣ୍ଡା ନହେଲା ନହେଲା, କ'ଣ ହେଇଗଲା ସବୁଠୁ? ତା ବାପା, ତା ଚୁଟି, ତା ମୁଣ୍ଡ, ସିଏ ନଣ୍ଡା ନହେଲା। ବାବୁସାନ କ'ଣ ମାନେ ଓଡ଼ିଶାର ଗୋଟେ ମାନେ ତମ ହିସାବରେ ସିଏ କ'ଣ ମାନେ ମଧୁସୂଦନ ଦାସ? ମାନେ ତାକୁ ସେ ଯାହା କରିବ କି ସେ ଯେଉଁଟା ଇଏ କରିବ, ତାକୁ ଫଲୋ କରିବାଟା ନିହାତି ଦରକାର? ଠିକ୍ ଅଛି ଭାଇ, ସିଏ କଲାନି କଲାନି, ତ ଏଇଭଳିଆ କେଇଟାଙ୍କ ପାଇଁ କ'ଣ ଆମ ଓଡ଼ିଆ ସଂସ୍କୃତି ନଷ୍ଟ ହେଇଯିବ ନା କ'ଣ? ସେମିତି ଭାବିବାର କ'ଣ ଅଛି? ଆଉ ଗୋଟେ ହେଉଛି ସବୁଠୁ ବଡ଼ ଇଏ କି ଅନୁଭବ ମହାନ୍ତି କ'ଣ ପାଇଁ ଦୁଇଟା ବାହା ହେଲେ? ମାନେ ଦ୍ୱିତୀୟ ବିବାହ କେଉଁଥିପାଇଁ କଲେ? ଭାଇ, କଲେ, ତାଙ୍କର ଡିଭୋର୍ସ ହେଇଥିଲା, ସିଏ ଆଉଥରେ ବାହା ହେଲେ, ସେଥିରେ କ'ଣ ପ୍ରୋବ୍ଲେମ୍ କ'ଣ ଅଛି? ଯାହାର ଡିଭୋର୍ସ ହେଲା, ସିଏ ସିଏ ଆଉ ଗୋଟେ ବାହା ହେଲେ, ଏଥିରେ ଏଥିରେ କିଛି ଏତେ ମାନେ ଯେତିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏଥିରେ କ'ଣ ଅଛି ମୋ ଭାଇ? 5 ବର୍ଷ ହେଇଗଲା, ଏଇ ବାଳୁଆ ନ୍ୟୁଜ୍ ଚାଲିଛି, ଚାଲିଛି, ଚାଲିଛି। ତମେ ବୋର୍ ହେଇଯାଉନ? ଅନୁଭବ ମହାନ୍ତି କାହିଁ ଦ୍ୱିତୀୟ ବିବାହ କଲେ? କାଲି ବର୍ଷା ପୁଣି ଆଉ ଗୋଟେ କେଉଁଠି ବିବାହ କରିବ, ତମେ ପୁଣି ଡେଇଁବ କି ବର୍ଷା ବି ଦ୍ୱିତୀୟ ବିବାହ କଲେ। ଆମେ ଏଥିରୁ କ'ଣ ଶିଖିବୁ? ତମେ ତାଙ୍କଠୁ କାହିଁ ଶିଖୁଛ? ତମ ଘରେ ମା ବାପା ନାହାନ୍ତି? ତମ ଘରେ ଗୁରୁଜନ ନାହାନ୍ତି? ତାଙ୍କଠୁ ଶିଖୁନ। ଅନୁଭବ ମହାନ୍ତି, ବାବୁସାନ, ଏମାନେ ମହାପୁରୁଷ, ଆଙ୍କଠୁ ତମେ ଶିଖିବ? କାହିଁକି ଶିଖିବ ତାଙ୍କଠୁ? କ'ଣ ସେମାନେ କ'ଣ ବିଜୁଳିର ଉଦ୍ଭାବନ କରିଛନ୍ତି? ହଁ, ଟେଲିଫୋନର ଉଦ୍ଭାବନ କରିଛନ୍ତି? ତାଙ୍କଠୁ ଶିଖିବ? ସାଇଣ୍ଟିଷ୍ଟ ମାନେ ୟାର, ଆମ ଓଡ଼ିଶାରେ କିଛି ବି ଚାଲିଛି ୟାର। ଆଉ ପଞ୍ଝାଏ ମାତିଛନ୍ତି, ଆମେ ମୁସଲମାନକୁ ରଙ୍ଗ ବୋଳିବୁ। ଇରେ ଭାଇ, ତମେ କାହିଁ ତାଙ୍କୁ ରଙ୍ଗ ବୋଳିବ? ମୁଁ ମାନେ ସିରିୟସଲି, ମାନେ ଏଇଟାର ମୁଁ ପୁରାପୁରି ଖିଲାପରେ କି କ'ଣ ପାଇଁ ମୁସଲିମ ମାନେ ସାଙ୍ଗ କି ମୁସଲିମ ଲୋକ ଯିଏ ଯାଉଥିବେ, ଆମେ ତାଙ୍କ ଉପରେ ରଙ୍ଗ ପକେଇବୁ, ରଙ୍ଗ ବୋଳିବୁ। ମାନେ ଜଣେ କହିଦେଇଛି ଗୋଟେ ସିଓ ସମ୍ବଲର, ତ ତା ଉପରେ ବହେ ନାଚୁଛନ୍ତି। କାହିଁ ତାଙ୍କର ଯେତେବେଳେ ଇଦ୍ ଫିଦ୍ ହେଉଛି, ତମ ଘରେ ଆଣି ସିମେଇ ଫିମେଇ ଦେଉଛନ୍ତି, ବିରିୟାନୀ ଦେଉଛନ୍ତି? ଦେଉନାହାନ୍ତି। ତମେ କାହିଁ ମାଗଣାରେ ରଙ୍ଗ ନେଇ ତାଙ୍କ ଉପରେ ପକେଇବ, ତାଙ୍କୁ ମଜା ଦେବ? କିଛି କିଛି ସବୁ ବେକାର ଜିନିଷ। ଆପଣ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଜାଗ ଉତ୍କଳରେ ତ ଆମେ କୌଣସି ନଙ୍ଗଳା ନାଚ କରୁନୁ କି କୌଣସି ଫାଲତୁ ଫାଲତୁ ଜିନିଷ ଦେଖାଉନୁ। କିନ୍ତୁ ଆପଣଙ୍କଠୁ ଗୋଟେ ଜିନିଷ ଏକ୍ସପେକ୍ଟ କରିବୁ କି ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କ ଇଏ ଟିକେ ଜାଗ ଉତ୍କଳ ପ୍ରତି ଆପଣଙ୍କର ଦୟା ଦୃଷ୍ଟି ରହୁ ଆଉ ଜାଗ ଉତ୍କଳକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ସେତିକି ହିଁ ମୋଟିଭେସନ୍ ଆମର। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆପଣ ବୁଝିପାରିବେନି ଯେ ଆମକୁ କେତେ ମୋଟିଭେଟ୍ କରେ। Thank you so much. Jay Jagannath. Happy Holi.